ପାଣି କଣ ମନ ଦୁଃଖ ସପଲ ବନ୍ଦ ହେଇଯାଇଛି ପାଇବାଟେ ସଫଳ ବନ୍ଦ ହେଇଯାଇଛି ଆପଣ ମାନେ ଖୁସି ତ ମୁଁ ବହୁତ ଖୁସି ଏବେ ଏମିତି ୟୁଟ୍ୟୁବରେ କରି ଛାଡ଼ିଲେ ହବନି ଲାଇଭ ରହିବ ଘଣ୍ଟେ ଘଣ୍ଟେ ସେ ମୋର 50 ହେଇନି 50 ହେଲେ ହିଁ ହବ ଏମିତି ବା ଲକ୍ଷ୍ମୀ ପାଦ ନଲେ ଏମିତି ହେଇଯିବ ହାଏ ଗୁଡ୍ ମର୍ଣ୍ଣିଂ ଖୋଜି ମୁଁ ପାରୁନି ଆଜି ସମସ୍ତେ ଶୋଇଛନ୍ତି କି ରସ ମନ୍ଦାର ଟାଣ